हेलो हाय फ्रेंड्स, जय जगन्नाथ। मोर ब्लॉग को आपन स्वागत। आज गोटे भौणीर बाहागर चलतु तर आज डाकिछंती बुलाबूली करने मंगलामूली होमती कौन हो देखे तापर आम बाहर देखू केमती कौन हो मंदिर तार बाहागर अच्छे। आज हेलो हाय फ्रेंड्स, आज आम गोटे भौणीर बाहागर आगे मंगलामूली हो सब देखते कौन हो आउ कौन अच्छी ठाकुर पाई नुए बसई दिखी ताकु तु कौन ड्रेस पीछे बुले ना लंग ड्रेस ब्लाउज आउ पूरा रेडी अच्छु गाड़ी फास्ट फोर्ड जापर जी आम बाहर सारे जीव मंदिर केमती कौन हो बाघर बुलाबूली टे देखे रेडी तो मैडम चुनी कौ थर जी पलिले रुंचाला देख बाहर मंदिर सब रेडी बाहर बाहर चुनिया के आगे पड़ी आम गाँव रु फाइनाली आम बाहर गलु
ମା ମନ୍ଦିର ପାଖରେ ପହଞ୍ଚିଗଲେ। ଏଇ ମନ୍ଦିର ପାଖରେ ନା ଲକ୍ଷ୍ମୀ ନାରାୟଣ ମନ୍ଦିର ନା? ହଁ ଏଇଟା ଲକ୍ଷ୍ମୀ ନାରାୟଣ ମନ୍ଦିର ଉପରକୁ ଯିବାକୁ ପଡ଼ିବ। ଚୁକୁଟି ବାହାରକୁ ସବୁ ଖାଇଦେଇ ପଳେଇଥିଲେ ବଟିକା, ସବୁ ଶୋଇଯାଇଛନ୍ତି ଗୋଟା ଗୋଟା କେହି ନାହାନ୍ତି। ମୁଁ ଗଲାବେଳକୁ ଚୁକୁଟି ତାର ଶୋଇଛି। ମୋତେ କମ୍ ଅଛି ନା ଏଇ ଫାଙ୍କା ପୁରା ଓଲା ତା ଡୋରଟା ଖୋଲା ସେପଟେ ଓଲ୍ଲଉ ରହ ନା ମୁଁ ସହିତ କରି ଭାଙ୍ଗି ଲାଗେ ଆସ ତ ଓହ୍ଲେଇଲି ଏଇ ମାନେ ଓହ୍ଲେଇଲି ଏଇଟା ଓହ୍ଲେଇଟା ଖୁସୁଛି ପ୍ରାୟ ପଡ଼ି ଏଣୁ ଲମ୍ବି ମନ୍ଦିର ଚୋରି ହେଲେ ଭଲ ହେଇନା ହେଇଯିବ ପାଦ ଗୁଡ଼ାକ ଏତିବାଟା ଆସି ଫୁଲିଯାଇଛି ଏଇଟା ରୁମ୍ କେଉଁଠି ନେଇଛନ୍ତି ଘଟି ଯିବ ନା କ'ଣ ରୁମ୍ ଏବେ ଜୋତା ତାହେଲେ ସେପଟେ ନେଇଛନ୍ତି ଜୋତା ଗୋଟେ ନେଇ ଆସିବା ସେପଟେ ବାଟ ଅଛି ଯିବା ପାଇଁ ସେପଟେ ଗେଟ୍ଟା ଖୋଲି ନାହାନ୍ତି ବୋଧେ ଆଜ୍ଞା।
I'm
ଆସ ଆସ ଗାଡ଼ି ପାଖ ଆସ।
ତମେ ଘରକୁ ନବ ଘରୁ ଜିନିଷ ଦବ ତମେ ବୁଝିପାରୁ ସେ ବି ଥୋଇ ଚାଲ ରୁହ ପାଟି କର ଚାଲ ଏଇଠି ଗୋଟେ ବର ଆଉଛି ଜୟନ୍ତୀ ପବନ ବାଜି ଯାଉ ପଳେଇ ଆସ ମୁନି ତାର ଗଲା ମୁଁ ମୋର ଗୁଣ୍ଡି ଟିକେ ଆଖିରେ ପକେଇବି କିଏ ଟିକେ ପକେଇ ଲଡ ଭଗବାନ ସେ ଇମୋସନାଲ ହଉନି ସେ ତୋର କାଠ ହେଇକି ରହିଛି ଲାଷ୍ଟ ଟିକେ ନହେଲେ କାନ୍ଦିଲା ନା କାନ୍ଦୁ ନାହାନ୍ତି ନା କାନ୍ଦୁ ତାଙ୍କ ଘରେ ପହଞ୍ଚିଲା ପରେ ଅରୁଆ ସେ ମଝିରେ ବାହାହେଲା କାଳେ ଯୋଉ କୁନି ଯୋଉ ଆଙ୍କ ଯୋଉ ଜଗନ ବାହାହେଲା ତାର କାହିଁ ମାନେ ସେ ଟୋଟାଲ ଭାବରେ ଏତେ କାନ୍ଦି ଯାଏ କାଚ ଗୁଡା କାଇଁ ଦେଇଦେଲୁ ଗ୍ୟାସ ହେଇଯିବ କାଚ ଦିଅ ନା ଚଉଡ଼ା କିଏ ଦେଲା କହନି ତୁ କାଢ଼ିଦେନି ରହୁନ ନା ନା ବେଶୀ ଦିଅ ନା ସୁଧୁ ଏସି ଲଗେଇ ଦଉଛନ୍ତି ଆସିକି ଭାଇ ଘରେ ପହଞ୍ଚିଗଲୁ ବାହାଘର ଫାଇନାଲି କମ୍ପ୍ଲିଟ୍ ସରିଗଲା ବିଦାବିଦି ହେଇଗଲା ତାର ଆଉ ଭଲ ଲାଗିଲା ପୁଣି ରିସେପ୍ସନ୍ ତାର ରବିବାର ଦିନ ଅଛି ଆଉ ମୋର ଏଇଠି ବ୍ଲଗ୍ଟା ଶେଷ କରୁଛି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।